ହର ହର ମହାଦେବ। ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଥିବା ଆମର କପିଳାସ ପୀଠରେ। ଏଠିକି ଆସିବାକୁ ହେଲେ ଆପଣ ସମସ୍ତଙ୍କୁ 1352 ପାହାଚ ଚଢ଼ିକି ଆସିବାକୁ ପଡ଼ିବ। ଆଉ ଏମିତି ଆମେ ଆସିଲୁ। 1352 ପାହାଚ ଆଗରୁ ଥିଲା, କିନ୍ତୁ ଏବେ 1405 ପାହାଚ ହେଇଯାଇଛି। ଆସିଲା ବେଳେ ଟିକେ କଷ୍ଟ ଅନୁଭବ ହେଉଥିଲା, କିନ୍ତୁ ମନ୍ଦିର ଭିତରେ ଆସି ପହଞ୍ଚି ଗଲା ପରେ, ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମ ଗୋଡ଼ରୁ ସବୁ ପ୍ରକାର ଥକାପଣ, ବିନ୍ଧା ବିନ୍ଧି ସବୁ ଦୂରେଇ ଯାଇଥିଲା। କିଛି ଲାଗୁନଥିଲା, ଯେମିତି ଆମେ ଆସିନୁ, ଆମେ ଏଇଠୁ ଏମିତି ଆସିଛୁ ଖାଲି ସେମିତି ଲାଗୁଥିଲା। ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ କରି। ମନ୍ଦିର ବହୁତ ଭିଡ଼ ବି ନଥିଲା, ବହୁତ ଫାଙ୍କା ଥିଲା। ଆଉ ମୁଁ ଏବେ ବାହାରିଲି ପରିକ୍ରମା କରିବାକୁ। ଠାକୁରଙ୍କ ଚତୁଃପାର୍ଶ୍ୱ ବୁଲିଲି ଆଉ ବହୁତ ସୁନ୍ଦର ଜାଗାଟିଏ। ବଣ ପାହାଡ଼ ଅଞ୍ଚଳରେ, ପାହାଡ଼ର ଉପରି ଭାଗରେ ଅବସ୍ଥିତ। ମୋ ପାଇଁ ତ ମୁଁ କେବେ କିଛି ମାଗିନି, ଭଗବାନ ତ ସବୁ ଦେଇ ଦେଉଛନ୍ତି, ଆଉ ମୁଁ ମାଗିବି ବା କ'ଣ? ମନ ଜାଣିକି ଭଗବାନ ଫଳ ହିଁ ଦିଅନ୍ତି। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୋ। ଆପଣମାନେ ବି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।